ଅଭିଜିତ ଆର୍ ମିତ୍ରଙ୍କୁ ହାଇକୋର୍ଟରୁ ମିଳିଛି ସର୍ତ୍ତମୂଳକ ଜାମିନ। ସେପଟେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି, ଯେଉଁଥିରୁ ଜାମିନ ବିହୀନ ଥିବା ଦଫା ହଟେଇ ଦିଆଯାଇଛି, ଫଳରେ ତାଙ୍କୁ ଜାମିନ ମିଳିବା ସହଜ ହୋଇଛି। କୋଣାର୍କ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ନେଇ ମାସେରୁ ଅଧିକ ସମୟ ହେଲା ଜେଲ୍ରେ ଅଛନ୍ତି ଅଭିଜିତ ଆର୍ ମିତ୍ର। ଅଭିଜିତ ଆର୍ ମିତ୍ରଙ୍କୁ ଜାମିନ। ଶହୀଦନଗର ଓ କୋଣାର୍କ ଥାନାରେ ଥିଲା ମାମଲା, ଏବେ ଦୁଇଟି କେସ୍ରେ ମିଳିଛି ଜାମିନ, କିନ୍ତୁ ତାଙ୍କ ନାଁରେ ଦାଖଲ ହୋଇଛି ଚାର୍ଜସିଟ୍। ସେଥିରୁ ନନ୍ ଭେଲେବଲ୍ ଥିବା ଦଫା 295 ଏ ଏବଂ 153 ଏ କୁ ହଟାଇ ଦିଆଯାଇଛି, ଫଳରେ ଜାମିନ ମିଳିବା ସହଜ ହୋଇଛି। କିନ୍ତୁ ଚାର୍ଜସିଟ୍ ଦାଖଲ ହୋଇଥିବାରୁ ଅଭିଜିତଙ୍କୁ ମୁକୁଳାଇବାକୁ ତଳ କୋର୍ଟରୁ ଅନୁମତି ନେବାକୁ ପଡ଼ିବ। कंडीशंस के लिए जो मैजिस्ट्रेट होते हैं जिनके पास केस होता है वो डिसाइड करेंगे, तो क्योंकि आज सर्टिफाइड कॉपी हमें शाम को ही मिली है, मैजिस्ट्रेट के पास हम सिर्फ कल ही अप्लाई कर पाएंगे और मैजिस्ट्रेट जो कंडीशंस लगाएंगे उसके बेसिस पे रिलीज हो पाएगा। राज्य सरकार अभिजीत को दंडविधान नहीं थिबा मामला को आगो को न बढ़ाइबा को निष्पत्ति नहींथिले, फळरे बेल मिलिबा सहज होछि। गत अक्टोबर 23 तारीख रे तांको गिरफ करथिला भुवनेश्वर शहीदनगर थाना पुलिस। ପୂର୍ବରୁ ନିଜ ମନ୍ତବ୍ୟ ପାଇଁ ଓଡ଼ିଶାବାସୀଙ୍କୁ ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ସେହିପରି ବିଧାୟକଙ୍କ ପ୍ରତି ଦେଇଥିବା ଆକ୍ଷେପମୂଳକ ମନ୍ତବ୍ୟ ମାମଲାରେ ବିଧାନସଭା ଗୃହ କମିଟିରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିବା ସହ ସତ୍ୟପାଠ ଦାଖଲ କରିଥିଲେ ଅଭିଜିତ। ନଭେମ୍ବର 16 ବିଧାନସଭା ଗୃହ କମିଟି ତାଙ୍କୁ କ୍ଷମା ଦେଇଥିଲେ। ଅଭିଜିତ ଆୟର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହୃଦୟତାକୁ ପ୍ରଶଂସା କରିଛନ୍ତି ବିଜେପି ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ଓଡ଼ିଶା ବିଧାନସଭାର ବିଜ୍ଞ ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ସୁପ୍ରିମକୋର୍ଟ ଅଭିଜିତଙ୍କ ଓକିଲକୁ ଭର୍ତ୍ସନା କରିଥିଲେ, ତାଙ୍କ ପାଇଁ ଜେଲ୍ ସୁରକ୍ଷିତ ସ୍ଥାନ ବୋଲି କହିଥିଲେ ସିଜେଆଇ। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଅଭିଜିତଙ୍କ କେସ୍ ପ୍ରତ୍ୟାହାର କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରଶଂସା କରିବା ସହ ଅଭିଜିତଙ୍କୁ ପରାମର୍ଶ ଦେଇ କହିଛନ୍ତି ସଂସ୍କୃତି ବିରୋଧରେ ଏଭଳି କଟୁ ମନ୍ତବ୍ୟ ଦେବା ଠିକ୍ ନୁହେଁ, ଅଭିଜିତ ଏଥିରୁ କିଛି ଶିଖିବା ଦରକାର ବୋଲି ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି। ଓଡ଼ିଶା ବୁଲି ଆସିବା ବେଳେ କୋଣାର୍କ ସୂର୍ଯ୍ୟମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ। ତାଙ୍କର ମନ୍ତବ୍ୟକୁ ନେଇ ଶହୀଦନଗର ଓ କୋଣାର୍କ ଥାନାରେ 2 ମାମଲା ରୁଜୁ ହୋଇଥିଲା। ଗିରଫ ପରଠୁ ଅଭିଜିତ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିଲେ, ତେବେ ରବିବାର ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।